ମୋ ପ୍ରିୟର ପିଲାମାନେ ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର ପିଲାମାନେ ଚାଲ ଆଜି ଆମେ ଏ ଟୁ ଜେଡ୍ ଆଲଫାବେଟ୍ ଲେଟର ଫୋନିକ୍ ସାଉଣ୍ଡ ବିଷୟରେ ଶିଖିବା ଫୋନିକ୍ ସାଉଣ୍ଡ ମାନେ କ'ଣ ନା ଏ ଟୁ ଜେଡ୍ ଲେଟରରେ ଆମେ ଯେଉଁ ଶବ୍ଦ ଗୁଡ଼ିକ ଶିଖୁଛେ ସେ ଶବ୍ଦର ଫାଷ୍ଟ ଲେଟରଟା ଆମେ କିପରି ଉଚ୍ଚାରଣ କରିବା ସେଇଟାକୁ କହୁଛନ୍ତି ଫୋନିକ୍ ସାଉଣ୍ଡ ତ ଚାଲ ଷ୍ଟାର୍ଟ କରିବା ଦେଖ ଏ ଏ ଆପଲ୍ ବି ବ ବ ବଲ୍ ସି କ କ କୁକି ଡି ଡ ଡ ଡାଡି ଇ ଏ ଏ ଏଲ୍ବୋ ଏ ଫ ଫ ଫ ଫନି ଜି ଗ ଗ ଗୋ ଏଚ୍ ହ ହ ହାପି ଆଇ ଇ ଇ ଇଙ୍କ ଜେ ଜ ଜ ଜୁସ୍ କେ କ କ କିକ୍ ଏଲ୍ ଲ ଲ ଲୁକ୍ ଆମ୍ ମ ମ ମମି ଆନ୍ ନ ଏନ୍ ନ ନ ନୋ ଓ ଓ ଓ ଅଫ୍ ପି ପ ପ ପ୍ଲେଇଂ କ୍ୟୁ କ୍ୱ କ୍ୱ କ୍ୱାଇଟ୍ ଆର୍ ର ର ରାଟ୍ ଏସ୍ ଶ ଶ ଷ୍ଟପ୍ ଟି ଟ ଟ ଟଙ୍ଗ୍ ୟୁ ଅ ଅ ଅପ୍ ଭି ଭ ଭ ଭଏସ୍ ଡବ୍ଲ୍ୟୁ ଭ ଭ ୱାଟର୍ X Sk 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 X-ray Y Y Yes Jet J J Zero ଏ
A apple. B ball. C cookie. D daddy. E elbow. F funny. G go. H happy. I ink. J juice. K cake. L look. Mummy. No. Off. P. Pa. Plane. Q. Qua. Quite. R. Ra. Rat. S. Stop. T. Tongue. U. Up. V voice. W water. X. Ask. X-ray. Y. Yes. Jet. Zero. तो पिल्ला मने मुसीर जन्ची तो हम मानो को इडा बहुत इंटरेस्टिंग लगी थी बो तो इडा बहुत लोग से प्रैक्टिस करी सीखा रोईली धन्यवाद.